ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ, ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ, ଆଜି କ'ଣ ଆପଣମାନେ ତ ଅଳ୍ପ ବହୁତ କିଛି ଜାଣିଅଛନ୍ତି। ଆସନ୍ତୁ ଜାଣିବା। ଆଜିର ଶିଶୁ କାଲିର ନାଗରିକ। ଆମ ପରି ଜବାହରଲାଲ ନେହେରୁ ବି ଷଷ୍ଠ ଶ୍ରେଣୀରେ ପଢ଼ି 10ମ ଶ୍ରେଣୀରେ ମାଟ୍ରିକ ପରୀକ୍ଷା ଦେଇକି ପାସ୍ କରି ସେ ନିଜ ଗୋଡ଼ରେ ନିଜେ କିଛି କାମ କରି ସେ ଅଛନ୍ତି। ଦିନେ ଯାଉଥିବା ବାଟରେ ସେ କାର ଧରିକି ଯିବା ବାଟରେ ସେ ଜଣେ ଝିଅକୁ କାରରେ ପିଟି ଦେଇଥିବା ବେଳେ ସେ ଝିଅ ମୃତ୍ୟୁବରଣ କରିଥିଲା। ଆପଣଙ୍କ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଉଠିଅଟେ, ଜବାହରଲାଲ ନେହେରୁ ପକେଟରେ କ'ଣ ପାଇଁ ଗୋଲାପ ଫୁଲ ରଖନ୍ତି? ସେଇ ଝିଅକୁ ମୃତ୍ୟୁବରଣ କରିଥିବା ସେ ଝିଅକୁ ମନେ ରଖି ତା ନାଁ ଗୋଲାପ ଥିବାରୁ ତା ପକେଟରେ ସବୁବେଳେ ସେ ଜବାହରଲାଲ ନେହେରୁ ଗୋଲାପ ଫୁଲ ରଖିଅଛନ୍ତି। ସୈନିକମାନେ ଆମ ଦେଶର ଯବାନ ମାନଙ୍କୁ ଯେଉଁଭଳି ଭାବରେ ଶହୀଦ କରିଅଛନ୍ତି, ଆମ ଦେଶ ପାଇଁ ସେ ଆମ ପାଇଁ ସେ ବହୁତ କିଛି କରି ଆସୁଛନ୍ତି। ସେମାନଙ୍କୁ ମନେ ପକେଇ ଆମେ ସବୁବେଳେ ଚେଷ୍ଟା କରିବା ଆମ ଦେଶକୁ ଆଗେଇ ନବା ଆଉ କିଛି ଦେଶ ପାଇଁ କରିବା। ଆମ ଜବାହରଲାଲ ନେହେରୁ ମୃତ୍ୟୁବରଣ କରିଥିବା ବେଳେ ଗୋଟେ କଥା କହିଛନ୍ତି, ମୁଁ ମୃତ୍ୟୁବରଣ କରିବି ସତ, ମୁଁ ବହୁତ ମୋ ଛୋଟ ଛୁଆଙ୍କୁ ଭଲ ପାଉଥିବାରୁ ମୁଁ ସବୁବେଳେ ମୃତ୍ୟୁବରଣ କରିବା ପୂର୍ବରୁ କହିଲି, ମୋ ଛୋଟ ଛୁଆ ମୁଁ ଯେତେବେଳେ ମୃତ୍ୟୁବରଣ କରିବି ସେତେବେଳେ ଆମ ଶିଶୁ ଦିବସ ପ୍ରତିବର୍ଷ ପାଳନ କରିବ। ସେଇ କଥାକୁ ମନେ ରଖି ଆମେ ସବୁ ବର୍ଷ ନଭେମ୍ବର ମାସ 14 ତାରିଖରେ ଶିଶୁ ଦିବସ ପାଳନ କରିଥାଉ। ସେଇଥିପାଇଁ ଆମେ ପ୍ରତିବର୍ଷ ଶିଶୁ ଦିବସ ବହୁତ ଉତ୍ସାହିତ ଭାବରେ ଜବାହରଲାଲ ନେହେରୁକୁ ମନେ ପକେଇ ଶିଶୁ ଦିବସ ପାଳନ କରିଥାଉ। ଆମେ ବି ସବୁବେଳେ ଚେଷ୍ଟା କରିବା ଯବାନ ମାନଙ୍କ ଭଳିଆ ସେଇଭଳି ଯୋଉ ଭାବରେ ଆମକୁ ଆମ ଦେଶକୁ ଶହୀଦ କରି ସେ ଆମ ସବୁଦିନ ପାଇଁ ଆମକୁ ଛାଡ଼ିକି ଯାଇଛନ୍ତି, ଆମେ ସବୁବେଳେ ଚେଷ୍ଟା କରିବା ତାଙ୍କ ଭଳି ଆମେ ଦେଶ ପାଇଁ ଏମିତି କିଛି କରିବା ଯେମିତି ଆମ ଦେଶକୁ ଆଗେଇ ନେବା ଆଉ ବହୁତ ଉତ୍ସାହିତରେ ସବୁବେଳେ ଆମେ ଇଏ କରିବା। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।